ଆଜି ବନେଇଲି ବଟମ ଛତୁ ତରକାରୀ। ଚାଲନ୍ତୁ, କେମିତି କ'ଣ ବନେଇଲି କହୁଛି। ତ ଆଜି ସକାଳ ସକାଳ ମୁଁ ରୁଟି ଆଉ ଘାଣ୍ଟ ତରକାରୀ କରିଦେଇଥିନି ଆଉ ତା ସାଙ୍ଗକୁ ଟିକେ ଆଚାର। ଆଉ ତାଙ୍କ ବାପ ପୁଅ ଝିଅଙ୍କୁ ଖାଇତେ ଦେଇଦେନି। ଖାଇତେ ଦେଇ ସାରିଲା ପରେ ଆଉ ଯାଇକି ମୁଁ ଟିକେ ଖାଇଦେନି। ଆଉ ଖାଇସାରିଲା ପରେ ଆମ ସୁନା ତାରା ଯିବ ବୋଲି ତାଙ୍କ ଦିଦି ଘରକୁ, ମାନେ ମୋ ନଣନ୍ଦ ଘରକୁ। ମୋ ଶାଶୁ ଆଉ ମୋ ପୁଅ ଚାଲିଗଲେ ନଣନ୍ଦ ଘରକୁ। ଆଉ ତାକୁ ମୁଁ ତାକୁ ଟିକେ ସଜ କରିଦେନି, ନୂଆ ଜାମା ପିନ୍ଧେଇକି ଟିକେ, ଆଉ ତାପରେ ମୁଣ୍ଡ ଟିକେ କୁଣ୍ଡେଇଦେନି। ଆଉ ମୋ ସୁନା ତାର କ୍ୟାମେରା ଆଗରେ ଠିଆ ହେଇତେ ତାକୁ ନାଜ ମାଗୁଛି। ସେଇଥିପାଇଁ ମୁହଁଟାକୁ ପୁରା ତଳକୁ କରିଦେଇକି ସେ ତାର ସଜ ହେଉଛି। ଆଉ ଦେଖିପାରୁଥିବେ କେମିତି ତାର ଗୋଟେ ନୂଆ ଘଡ଼ି ଆଣିଛି। ତା ସବୁବେଳେ କୁହେ, ମୋର ଗୋଟେ ଘଡ଼ି ଆଣ। ଆଉ ସେ ଘଡ଼ିଟାକୁ ଦେଖାଉଛି। ମୁଁ ଏଠି ଛତୁ ପ୍ୟାକେଟଟା ଧରିକି ନେଇ ଆସିଛି। ଆଉ ଚାଲନ୍ତୁ, ତାକୁ ଟିକେ ଭଲରେ ସଫା କରିଦେବା ଆଉ ସଫା କରିସାରିଲା ପରେ ରାନ୍ଧିବା। ତା ଆଗରୁ ଟିକେ ଏଠି କମଳା ଆଡ଼ାକ ଏତେ ଗୁଡ଼େ ପଡ଼ିଥିଲା, 2 ଦିନ ହେଲା ପଡ଼ିଛି, କେହି ଖାଉନାହାନ୍ତି। ଆଉ ମୁଁ ତାକୁ ଗୋଟେ ଛଡ଼େଇ ଖାଇଦେନି। ଆଉ ଛଡ଼େଇ ଖାଇ ଦେଇକି ଦେଖନ୍ତୁ କେମିତି ହେଇଛି ବା, କେତେ ସୁନ୍ଦର ମିଠା ଲାଗୁଛି। ଆଉ ମୁଁ ତ ତାକୁ ଛାଡ଼ିମିନି ଆଉ ତାକୁ ସେଇଥିପାଇଁ ଛଡ଼େଇ ଖାଇଦେନି। ଆଉ କେହି ନାହାନ୍ତି ଯେତେବେଳେ, କେହି କିଛି କହିବି ପାରିବେନି। ଆଉ ସେଇଥିପାଇଁ ମୁଁ ଗୋଟେ ପୁରା ଛଡ଼େଇ ଖାଇଦେନି। ଆଉ ମୋ ଝିଅକୁ ଟିକେ ଦେନି। ମୋ ଝିଅ ତାର ଚୁବେଇ ଚୁବେଇ ଲେମ୍ବୁଟାକୁ ଖାଇଦେଲା। ତ ଏଇ ଶୀତ ସିଜିନ୍ରେ ତ କମଳାଟା ମିଳେ। ଆଉ ଯେହେତୁ ଆମର ଟିକେ ଏକୁଟିଆ ଘର, କମଳା ମିଳେନି ସବୁବେଳେ। ତ ଏଇଟା ହେଉଛି ମୋ ମା ଦେଇ ପଠେଇଥିଲା। ଆଉ ତ ଏଠି ମୁଁ ସବୁ ମସରୁମ୍ ଗୁଡ଼ାକ ସବୁ ଭାଜିଦେନି। ଭାଜି ଦେଇ ସାରିଲା ପରେ ଏଠି ପିଆଜ ଫିଆଜ ପକାଇକି, ଆଉ ସେତେବେଳେ ମୋ ଝିଅ ତାର ଉଠି ପଇଲା ଯେ ତାକୁ ଧରିନି, ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ତାପରେ ରହୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।